ହରେ କୃଷ୍ଣ। ଆଜି ଆମେ ଜାଣିବା ଭଗବାନଙ୍କର ସବୁଠୁ ପ୍ରିୟ ଭକ୍ତ କିଏ। ଦିନେ ମହର୍ଷି ନାରଦ ମୁନି ପଚାରିଲେ ଭଗବାନଙ୍କୁ କି ହେ ପ୍ରଭୁ, ଆପଣଙ୍କର ଏ ଜଗତରେ ସବୁଠୁ ପ୍ରିୟ ଭକ୍ତ କିଏ? ତ ଭଗବାନ କହିଲେ, ମୋର ସବୁଠାରୁ ପ୍ରିୟ ଭକ୍ତ ହେଲେ ଗୃହସ୍ଥମାନେ। ଗୃହସ୍ଥମାନେ ଯେଉଁମାନେ ବିବାହ କରିଛନ୍ତି, ସଂସାର ଭିତରେ ଅଛନ୍ତି ସେମାନେ। ତ ନାରଦ ମୁନି ବହୁତ ଆଶ୍ଚର୍ଯ୍ୟ ହେଇଗଲେ, ପଚାରିଲେ ଭଗବାନ କେମିତି? ଯେ ସନ୍ନ୍ୟାସୀ ହୁଅନ୍ତୁ, ମୁନି ହୁଅନ୍ତୁ, ଋଷି ହୁଅନ୍ତୁ, ବ୍ରହ୍ମଚାରୀ ହୁଅନ୍ତୁ, ଏମାନେ ସମସ୍ତେ ଆପଣଙ୍କର ଦିନ ରାତି ସେବା କରୁଛନ୍ତି, ଆପଣଙ୍କୁ ଧ୍ୟାନ କରୁଛନ୍ତି, ଆପଣଙ୍କର ସେବା କରିକି ଆପଣଙ୍କର ପ୍ରତ୍ୟେକ ନିୟମ କାନୁନ ସବୁ ମାନୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଭୁଲୁନାହାନ୍ତି, ସବୁବେଳେ ଆପଣଙ୍କୁ ସ୍ମରଣ କରୁଛନ୍ତି। ତ ସିଏ ଆପଣଙ୍କର ପ୍ରିୟ ଭକ୍ତ ହେଇପାରିଲେନି, ଗୃହସ୍ଥମାନେ କେମିତି ଆପଣଙ୍କର ପ୍ରିୟ ଭକ୍ତ ହେଇଗଲେ? ତ ପରମ ପୁରୁଷ ଭଗବାନ ଉତ୍ତର ଦେଲେ ମହର୍ଷି ନାରଦ ମୁନିଙ୍କୁ କି ସେମାନେ ମୁନି ମୁନି ହୁଅନ୍ତୁ, ଋଷି ହୁଅନ୍ତୁ କି ସନ୍ନ୍ୟାସୀ ବ୍ରହ୍ମଚାରୀ ଯିଏ ବି ହୁଅନ୍ତୁ, ଏମାନେ ତ ସବୁ ମାନେ ସେସବୁ ଠାରୁ ମାନେ ତାଙ୍କର କେହି ନାହାନ୍ତି, ସେମାନେ ପୁରା ଏକୁଟିଆ। ସେମାନେ ତ ମୋତେ ଭକ୍ତି ହିଁ କରିବା ପାଇଁ, ମୋର ସେବା ପୂଜା ପାଠ ଅର୍ଚ୍ଚନା କରିବା ପାଇଁ ତ ସିଏ ମାନେ ଭକ୍ତି ଭକ୍ତି ମାର୍ଗକୁ ଆସିଛନ୍ତି। ତ ଗୃହସ୍ଥମାନଙ୍କର କ'ଣ କେତେ ଚିନ୍ତା, କେତେ ଦାୟିତ୍ୱ, ଅର୍ଥ ରୋଜଗାର କରିବେ, ସଂସାର କଥା ବୁଝିବେ, ସ୍ତ୍ରୀ ଛୁଆ ପିଲା କଥା ବୁଝିବେ, ତା ସାଙ୍ଗରେ ଯିଏ ବି ହାଉସ୍ ୱାଇଫ୍ ଥିବ, ଗୃହିଣୀ ଯିଏ, ସିଏ ବି ସମସ୍ତଙ୍କ କଥା ବୁଝିବ, ତା ସାଙ୍ଗରେ ଘରର ଦାୟିତ୍ୱ ନେବ, ଠାକୁର ପୂଜା ଭଲ ମନ୍ଦ କେତେ କଥା ସିଏ ବୁଝିବ। ସବୁ ପରେ ବି ଏତେ କାମ ଭିତରେ ବି ସିଏ ମୋତେ ସିଏ ଭୁଲି ନଥାଏ। ଯେ ଯାହା ବି ହେଲେ ସିଏ ମୋ ପାଖରେ ଧୂପ ଟିକେ ଲଗାଏ, ଦୀପଟେ ଜାଳେ, ମୋ ପାଖରେ ପ୍ରାର୍ଥନା କରେ, ମୋତେ ନମସ୍କାର କରେ। ଏତେ ବ୍ୟସ୍ତ ଭିତରେ ଯାହା ବି ହେଲେ ସେ ସମୟ କାଢ଼ିକି ମୋତେ ସିଏ ପ୍ରାର୍ଥନା କରେ ବା ଡାକେ। ତ ସେଇଟା ବହୁତ ବଡ଼ କଥା। ଏତେ ବ୍ୟସ୍ତ ବିବ୍ରତା ଭିତରେ ବି ସିଏ ମୋତେ ଭୁଲି ନଥାଏ ଯେ ହଁ ଭଗବାନ ବୋଲି କିଏ ଜଣେ ଅଛନ୍ତି, ତାଙ୍କର ତାଙ୍କ ପାଖରେ ଟିକେ ପୂଜା କରିବାର ଅଛି କି ତାଙ୍କର ସେବା କରିବାର ଅଛି। ତ ସେଥିପାଇଁ ସିଏ ମୋର ଏତେ ପ୍ରିୟ ପରମ ଭକ୍ତ। ତ ଗୃହସ୍ଥ ମାନେ ହେଲେ ଭଗବାନଙ୍କର ସବୁଠୁ ପ୍ରିୟ ଭକ୍ତ। ନାରଦ ମୁନି ସେଠୁ ଜାଣିଲେ ଯେ ପ୍ରକୃତରେ ଭଗବାନ ଯାହା କହିଲେ ସତ କଥା। ତ ଆପଣମାନେ ବି ସମସ୍ତେ ଚେଷ୍ଟା କରନ୍ତୁ ଭଗବାନଙ୍କର ଭକ୍ତି କରିବା ପାଇଁ। ଭକ୍ତି ଯଦି ଆମେ ନ କରିବା ତାହେଲେ ଆମ ଜୀବନର କୌଣସି ମୂଲ୍ୟ ନାହିଁ। କାରଣ 84 ଲକ୍ଷ ଜୀବଜନ୍ତୁ ଭିତରୁ 4 ଲକ୍ଷ ମଣିଷ ଜନ୍ମ, ତା ଭିତରୁ କେଉଁଠି ସୁମାନବ କାହାକୁ ଭଗବାନ ଗୁରୁ କୃପା କଲେ ଯାଇକି କିଏ ଜଣେ ଭକ୍ତି କରିପାରିବ। ତ ଆପଣମାନେ ବି ଭକ୍ତି କରନ୍ତୁ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର କରିକି ତାଙ୍କର ସେବା ପୂଜା ପାଠ ଅର୍ଚ୍ଚନା କରନ୍ତୁ ଏବଂ ତାଙ୍କର ନାମ ଜପ ମଧ୍ୟ କରନ୍ତୁ, ଚେଷ୍ଟା କରନ୍ତୁ। କାରଣ ଏ ଦୁର୍ଲଭ ମାନବ ଜନ୍ମ ଆଉ ଦୁବାରା ମିଳିବ ନାହିଁ, ତାକୁ ଆମେ ବ୍ୟର୍ଥ କରିବା ଉଚିତ ନୁହଁ। ଆମେ ଚେଷ୍ଟା କରିବା ଆମର ଏ ବ୍ୟସ୍ତ ବିବ୍ରତ ସମୟ ଭିତରେ ଭଗବାନ ପାଇଁ ଟିକେ ସମୟ କାଢ଼ିବା, ସେ ସମୟ ଭିତରେ ଭଗବାନଙ୍କ ନାମ ଜପ କରିବା ଓ ଭଗବାନଙ୍କ ଲୀଳା ଗୁଣ ଆଦି ଶ୍ରବଣ କରିବା, ଭଗବାନଙ୍କର ସେବା କରିବା ପାଇଁ ଚେଷ୍ଟା କରିବା। ତ ଆମେ ଏତେ ସାରା ମୁନି ଋଷି ସନ୍ନ୍ୟାସୀ ବ୍ରହ୍ମଚାରୀ ଥାଇକି ମଧ୍ୟ ଭଗବାନ ଗୃହସ୍ଥମାନଙ୍କୁ ତାଙ୍କର ପ୍ରିୟ ଭକ୍ତ ବୋଲି କହିଲେ। ତ ଏଇଟା କେତେ ବଡ଼ କୃପା ଯେ ଭଗବାନ ଆମକୁ ବହୁତ ମାନେ ଭଲ ପାଉଛନ୍ତି ଆଉ ଗ୍ରହଣ କରୁଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବା ଭଗବାନଙ୍କର ଭକ୍ତି କରିବା ପାଇଁ। ହରେ କୃଷ୍ଣ।